ଇଟା ଅଲୁଆ ଚାଉଲ୍ ଏ, ଇଟା ଗୁଡ଼୍, ଇଟା ବାଦାମ ମଞ୍ଜି, ରାଇସ୍, ଦଲା ରାଇସ୍ ଆଉ ଇଟା ମହାକୋଷ ତେଲ୍, ଇଟା ପାନ୍ ମହୁରୀ। ଚାଉଲ୍କେ ବତୁରେଇ ଦେମା ଅଧା ଘଣ୍ଟା ପାଖାପାଖି ବତୁରେଇ ଦେମା। ତାର୍ ପରେ ଛାନି ଦେମା ଚାଉଲ୍କେ ଆଉ ଟିକେ ପାଏନ୍ ଯେନ୍ତା ନି ହେବାର୍ କଥା ହେନ୍ତା କର୍ମା ଆଉ ଚୁରି ଦେମା। ଚୁରି କରି ଛନ୍କି ଦେମା, ଇଟା ପୁରା ପାଲିଶ୍ କରି। ଇଟା ଛନ୍କି କରି ଏତେ ଛନ୍କି ଦେମା। ତାର୍ ପରେ ଚୁଲ୍ହାରେ ବସାମା। ବଡ଼୍ ଜାଗାଟେ ଦରକାର୍, ଯେହେତୁ 3 କେଜି କରୁଛୁଁ ବେଲେ ବଡ଼୍ ଜାଗାଟେ। ଇଟା କେଜିର ପହେଲା କରୁଛୁଁ। ଗୁର୍ ଇଟା ଠେସି ଠେସି କରି ଦଉଛୁଁ। ତ ପାଏନ୍ ଟିକେ ଦେଇକରି ଏଇଟା ଟିକେ ପିଘଲଉଛୁଁ। ପିଘଲି ସାରିଲା ପରେ ଏନ୍ତା ଦିଶବା, ଏନ୍ତା ଦିଶବା, ପୁରା ଅଠା ଟାଇପ୍ ତାର୍ କରବାର୍ କେ ପଡ଼୍ସି ସେଟା। ତ ଘୋଲ୍ ମେ ତାର୍ ଘୁଲ୍ମା। ଏଟା ପାନିରେ ଟିକେ ଟେଷ୍ଟ କର୍ମା, ନୁଏ ହଏତେ। ପାନିରେ ପକାଲେ ପୁରା ହାତେ ଧରି ହଉଥିବାର୍ କଥା, ଧରି ନି ହେବାର୍, ପେସରି ଯାଉଛେ। ଇଟା ଗରମ ହଉଛେ ଇଦି, ଆଉ ହେଦି ଘାଏକେ ଘାଏ ଟେଷ୍ଟ କରାହଉଛେ, ହେଲାନ କି ନେଇ ହେଲାନ ବୋଲି। ଏଖେନ୍ ବି ସାୟଦ୍ ନୁଏ ହଏ ଇଟା, ଆଉ ଟିକିଏ ହେବା ମେ ତାର୍ ଲାଗୁଛେ। ଉପରୁ ଯେନ୍ଟା ଜନା ଯାଉଛେ, ଇହାଦେ ଛାପକିନୁ ଛାପକିଲା ପରେ ବି ଆଉ ଟିକିଏ ହେବା। ସିଆଡ଼େ ବସୁଛେ ଆଉ ଘାଏ ସେଟା ଆନିକରି ଦେଖ୍ମା। ଆନ୍ଲୁ, ଏଖେନ୍ ହେଇଛେ ଲେଖା ଦିଶୁଛେ, ଉପରୁ ଜନା ଯାଉଛେ। ପୁରା ଢିଣା ହେଇଗଲା ପୁରା। ହଁ, ଇଟା ତାର୍ ବତର୍ ହେଇଗଲା, ଅର୍ସା ପିଠାର ବତର୍। ଏଖେନ୍ ଚୁନା ଢାଲ୍ମା। ଦୁଇ ଲୋକ୍ ଦରକାର୍, ଜଣେ ଘାଣ୍ଟୁଥିଲେ ଯାକର୍, ନାହେଲେ ଢିଣା ହେଇଯିବା ଇଥି। ଆଉ ଜଣେ ଇଟା ଦଉଛନ୍। ଇଟା ଧୀରେ ଧୀରେ ମେଟ୍ କରି କରି ଦେବାର୍କେ ପଡ଼୍ସି। ଏକା ସାଙ୍ଗେ ଢାଲି ଦେଲେ ବି ଘାଣ୍ଟବାର୍କେ ଅସୁବିଧା ହେସି, ଢିଣା ଢିଣା ହେଇଯାଏସି। ଧୀରେ ଧୀରେ ଦେବ, ଧୀରେ ଧୀରେ ଘାଣ୍ଟବ। ପୁରା ମେଲ୍ଟ ହେଲା ପରେ ବି ଫିର୍ ବି ଆଉ ଲାଗ୍ବା, ବହୁତ ପାତଲା ଲାଗୁଛେ। ଜହ ଦେଇଦେଲେ ବି ଭଲ୍ ହଏନି, ହାର୍ଡ ହେଇଯାଏସି। ଇଟା ରାଇସ୍ ଭାଜିଲାଟା, ଇଟା ପାନ୍ ମହୁରୀ ଭାଜି କରି ଚୁରା ହେଇଛେ, ଏଟା ମୁଖଲି ଭାଜି କରି ଚୁରା ହେଇଛେ। ଇଥିର୍ ଉପରେ ଦେମା। ରାଇସ୍ ଦେଲା ପରେ ଟିକେ ଭଲ୍ ଲାଗ୍ସି ଆଉ ସ୍ମେଲ୍ ବି ଭଲ୍ ଆଏସି। ତାର୍ ପରେ ମୁଙ୍ଗ୍ଫଲି ମଞ୍ଜି ଦେମା। ଏନ୍ତା ଚୁର୍ଲାଟା ହେ, ଭାଜି କରି ଚୁରା ହେଇଛେ ମୁଙ୍ଗ୍ଫଲି ମଞ୍ଜି। ତାର୍ ପରେ ପାନମୁହୁରି ଗୁଣ୍ଡା ଦର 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 ଚୁପି ଲେଖା, ଦର ଦର କଣା ଲେଖା ବାଟବାର୍ କେ ପଡ଼୍ସି। ଫେର୍ ଚୁନା ଦେଲା, କମ୍ ହେଲା, ଟିକେ ପାତଲା ଏଖେନ୍ ହେଲା ପୁରା। ପୁରା ହେଲା ଏଖେନ୍କା। ଇଟା ଗୁଟେ ପକେଇ ଦେଖ୍ନୁ, ହଉଛେ କି ନି ହେବାର୍ କହି। ଗାମଛାକେ ଭିଜେଇ କରି ଇଟା ଦଶା ହେଇଛେ। ତାର୍ ପରେ ଇଟା ଗୁଟେ ଗୁଟେ ଧରି କରି ଥୋଉଛୁଁ। ହେନ୍ତା ଥୁଇ ଥୁଇ କରି ଏତ୍କି ଏତ୍କି ସାରା ଥୁଇଲୁନ ଇଟା। ତାର୍ ପରେ ଇଟା କଢ଼େଇଥି ତେଲ୍ ବସାମୁ। ହିଆଡ଼େ ତେଲ୍ ବସେ, ଅଲରେଡ଼ି ବସା ହେଇଥିଲା। ତାର୍ ପରେ ଗରମ୍ ହେଲା ପରେ ଗୁଟେ ଛାଡ଼ି ଦେଖ୍ନୁ, ହେଇଛେ କି, ତେଲ୍ ଗରମ୍ ହେଲାନ କେନି ବୋଲି। ତେଲ୍ ଗରମ୍ ହେଲା ପରେ ଫେର୍ ଇଟା ଗୁଟେ ଗୁଟେ କରି ଛାଡ଼ୁଛୁଁ। ତ ପକେଇ ଦଉଛେ। ତେଲ୍ ଗରମ୍ ଥିଲା ବୋଲି ଫୁଲିଗଲା ଇଟା। ତାର୍ ପରେ ଇଟାକେ କହେସନ୍ ଅର୍ସା ପିଠା। ଏତ୍କି ସାରା ଅର୍ସା ପିଠା ବନାଲୁ। ଆପଣମାନେ ବି ଏନ୍ତା ବନାବେ, ଭାଙ୍ଗଲା ପରେ ଏନ୍ତା ଦିଶି ଗୁର୍ର ଅର୍ସା ପିଠା।